ଦିଲ୍ଲୀ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଲା ବଡ଼ ତଥ୍ୟ। ବଡ଼ ବିସ୍ଫୋରଣରେ ରହିଛି ଓଡ଼ିଶାର ଲିଙ୍କ୍। ଦିଲ୍ଲୀ ବିସ୍ଫୋରଣ ଓଡ଼ିଶାର ଲିଙ୍କ୍ ଥିବା ଜଣାପଡ଼ିଛି। ଦିଲ୍ଲୀରେ ଘଟିଥିବା ଭୟଙ୍କର ବିସ୍ଫୋରଣ ପଛରେ ଓଡ଼ିଶାର ଲିଙ୍କ୍ ଥିବା ସୂଚନା ମିଳିଛି। ଓଡ଼ିଶାରେ ଆତଙ୍କୀ ମୁଜାବିଲ ଶକିଲର ସମ୍ପର୍କ ରହିଛି ବୋଲି କୁହାଯାଉଛି। ଏନେଇ ଅଟକ ଥିବା ଜମାତିଙ୍କୁ ଜେରା ବେଳେ ସୂଚନା ମିଳିଛି। ମୁଜାବିଲର ହ୍ୱାଟ୍ସଆପ୍ରେ ଓଡ଼ିଶାର ଲିଙ୍କ୍ ଆସିଥିଲା। ଆଉ ଏହା ସହିତ ଏହି ଘଟଣାରେ ଜାମ୍ମୁ, ହରିୟାଣା, ତାମିଲନାଡୁରେ ବି ଲିଙ୍କ୍ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ବି ଦିଲ୍ଲୀ ବିସ୍ଫୋରଣ ଆଉ ଏକ ଲୋମଟାଙ୍କୁରା ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ସନ୍ଧ୍ୟାରେ ଭିଡ଼ ଟ୍ରାଫିକ୍ ଧୀରେ ଧୀରେ ଗାଡ଼ି ଯାଉଥିବା ବେଳେ ବଡ଼ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ବେଳର ଆଉ ଏକ ସିସିଟିଭି ଦୃଶ୍ୟରେ ଏହିଭଳି କିଛି ଦେଖିବାକୁ ମିଳିଛି। 15 ସେକେଣ୍ଡର ଏହି ଭିଡ଼ିଓରେ ଲାଲକିଲ୍ଲା ମେଟ୍ରୋ ନିକଟରେ ବୋଲି ଜଣାପଡ଼ିଛି, ଯେଉଁଠି ଟ୍ରାଫିକ୍ରେ ଏକାଧିକ କାର୍ ଧୀରେ ଧୀରେ ଆଗକୁ ବଢ଼ୁଥିବା ବେଳେ ହଠାତ୍ ବଡ଼ ବିସ୍ଫୋରଣ ହେଉଥିବାର ଦେଖିବାକୁ ମିଳୁଛି। ଏହି ବିସ୍ଫୋରଣରେ ଫରିଦାବାଦର 2900 କେଜିର ବିସ୍ଫୋରକ ସାମଗ୍ରୀ ଜବତ ହେବାର ମାତ୍ର କିଛି ଘଣ୍ଟା ପରେ ରହିଛି। ବିସ୍ଫୋରଣ ହୋଇଥିବା ଧଳା ହ୍ୟୁଣ୍ଡାଇ କାର୍ ସହ ଆତଙ୍କୀ ଉମର ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୁଲୁଥିବାର ଦେଖିବାକୁ ମିଳିଛି। ବିସ୍ଫୋରଣର କିଛି ଦିନ ପୂର୍ବରୁ ଦିଲ୍ଲୀ କୌଟନ୍ୟ ପ୍ଲେସ୍ ମୟୂର ବିହାର ଅଞ୍ଚଳରେ ବୁଲୁଥିବାର ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ହସ୍ତଗତ ହୋଇଛି। ଆଉ ଏହାରି ଭିତରେ ଦିଲ୍ଲୀ ବିସ୍ଫୋରଣ ନେଇ ଆରମ୍ଭ ହୋଇଛି ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ୍ ବୈଠକ ଆରମ୍ଭ। ଅମିତ ଶାହା, ରାଜନାଥ ସିଂ ଉପସ୍ଥିତ ଅଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ବି ବୈଠକରେ ଅଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନରୁ ଫେରିବା ପରେ ସିଧାସଳଖ ଏଲ୍ଏନ୍ଜେପି ହସ୍ପିଟାଲ ପରିଦର୍ଶନ କରିଥିଲେ, ଯେଉଁଠାରେ ସେ ଦିଲ୍ଲୀ ବିସ୍ଫୋରଣରେ ଆହତ ହୋଇଥିବା ଲୋକଙ୍କୁ ଭେଟିଛନ୍ତି। ସେମାନଙ୍କ ସହ କଥା ହୋଇ ଶୀଘ୍ର ସୁସ୍ଥତା କାମନା କରିଛନ୍ତି।